ଝିଅ ମକୁରାକୁ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି। ସେଇ ନାରୀ ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଯଦି ପରିସ୍ଥିତିରେ ବଢି ଘର ଭିତରକୁ ବସି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା, କଣ ବାବାର ଦୋଷ ଧରିଗଲା? କଣ ବାବାର ଦୋଷ ଧରିଗଲା? মতো কহিল সত্যি কই তো প্রভু গর্ভে রেখে জন্ম নিয়েছে। বাবু এও কি আমার জন্মদাত্রী হায় রে বিধাতা, শেষে এমিতি গোটাই ঘটনাটা সৃষ্টি করেই দেলু, এমিতি ঘটনাটি সৃষ্টি করেই দেলু। তো এইটা আপনি কি ঘটনাছে? তবে আকাশর ছিড়ি পড়েছ, তাছাড়া শোনেন আমার তো যুক্তি কিনা পিলা জন্ম କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବା କଣ ଦରକାର ଥିଲା? କଣ ଦରକାର ଥିଲା ଘର ଭିତରେ ବସି ପୁଅକୁ ତା ଛାତ୍ର କ୍ଷୀର ଦେବ? ହଁ ମାନୁଛି ସେଇଟା ତାର ଭୁଲ। ଆଉ ତାର ସେଇ ଭୁଲ ପାଇଁ ତମେ ଘରେ ମାଡ଼ ମାରି ସାରିଲଣି। ଆଉ ମାରୁଛ ଯଦି ଏଥର ମତେ ମାର। ତାର ସେଇ ଭୁଲ ପାଇଁ ପରକ୍ଷର ଦାୟୀ ହଉଛି ମୁଁ। ସେଥିର ଉତ୍ତର ଦେଇ ରହିଲା ବୋଲି ଯଦି আমার ପରିଚୟ ହେଇନଥିଲା ସେ ଠିକଣା ଖୋଜା ଯାଇକି ପହଞ୍ଚି ନଥିଲା। କଣ ଏମିତି କହୁଛୁ? ହଁ ତୁ କଣ ତାକୁ ଠିକଣା ଜଣାଇବୁ? ନାଇଁ ମୁଁ ପଚାରୁଛି ତୁ ତାକୁ କଣ ଠିକଣା ଜଣାଇବୁ? ସିଏ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା। ସେ ବିଷୟରେ ଆଲୋଚନା କରିବା କିଛି ବି ଠିକ ନୁହଁ। ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର। ସବୁ କଥା ମୁଁ ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା। ଶୁଣିବୁ ତୋର ସତଟା ଶୁଣି ସାରିଲା ପରେ ସହି ପାରିବୁ ତ? এই অতসী একটা দুর্বল আমার ঝিও নহে যে এই তোর নারী তোমার নিজের জানি সাজবা করে সে তলে পড়ে মরে যাব। আচ্ছা তাকে ইতর বলি কহ না, সিয়ে ইতর নুহ। এই হଉଛି ମୋ ସୁବର୍ଣ୍ଣର ପ୍ରଥମ ସ୍ତ୍ରୀ କାବେରୀ। ଆପଣ ଭୁଲ କହିଲେ ନା, ମୁଁ ଭୁଲ ଶୁଣିଲି। କହୁନାହାନ୍ତି এই কিছু ভুল কথা কହୁନାହାନ୍ତି ବହୁମା। କାବେରୀ ମା ଏ ଘରର ପ୍ରଥମ ବହୁମା। ବାବୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଥିଲେ। ସେଇଥିପାଇଁ ତ କାବେରୀ ମା ପୁନଃକୁ କ୍ଷୀର ଦଉଡାଳକୁ ଦେଖି ତାଙ୍କ ହାତରୁ ଝଡ଼କୁ ଆଣିପାଇଲେ। सॉरी मिसेस सामंतराय, घटना से आपनकर पारिवारिक समस्या छंदी हो गलानी। तेणु आपन को अभियोग किसी मूल्य नहीं। मैं आसुची जदि पारिवारिक समस्या समाधान न हो पारे तापर आपन मते किछि अभियोग करिवे। अकॉर्डिंग टू द लॉ आई डेफिनेटली हेल्प यू। तबे ए महिला को जति जानिछि आगो विषय बस को एति कहि अन्य ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନରକର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେ। ହେଇଟି ଏ ସବୁ ଚୁଟି ଥାନା ପୁଅ ଆପଣ ଏଠିକି ଆସିଥିଲେ ମାନେ ମୋ କହିବା କଥା ଆପଣ ଯୋଉ କହିଲେ କଣ ହେଲା ପୁଅ ମୁଁ ବୁଝିପାରିଲି। ଆଉ ଆବଶ୍ୟକ ପଡ଼ିବନି। ଭାବୁଛନ୍ତି କି ବୁଝିପାରିଲି ବୋଲି ଆଇ ଆମ ଡର ବେଟିରିକେ ବୁଝିପାରିବି ନା। ମୋ କହିବା କଥା ଆସିବା ପରେ କିଏ ବିଛୁଆଟେ ଆଉ କେ ତୁଳସୀ ଆପଣ ଭଲ ଭାବରେ ଜାଣିପାରୁଥିବେ। ଏବେ ଆପଣ ଆସିପାରନ୍ତି। ଆଉ ଆବଶ୍ୟକ ପଡ଼ିବନି। ମୁଁ ବେଶ ଭଲ ଭାବରେ ବୁଝିସାରିଛି କି ବିଛୁଆତି ଆଉ କେମିତି ତୁଳସୀ। ଆଉ ଏ କଥା ବେଶ ଭଲ ଭାବରେ ବୁଝିସାରିଛି। ଯୋଉ ଘରେ ଆପଣଙ୍କ ପରି ମା ଥିବେ ସେଇ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ। ଆସୁଛି ଆଜ୍ଞା, ଜୟ ଜଗନ୍ନାଥ। বিচিত্র সংযোগ করা চমৎকার নাটক। প্রথমে ডিভোর্স, তারপরে সরকেটেড মর্ডার, চুপিখিলা পরে চিনা চলা, পুଣି কৃতজ্ঞতার অভিনয়, পুଣି চাকরাণীর চাকরি বাহানা করে ঘরକୁ ଆସି ପୁଅକୁ କ୍ଷୀର ଦେବା।
ଜାଣିବାକୁ ମତେ ବିଶ୍ୱାସ କର ଏ ସବୁ ଯାହା ହେଇଛି ସବୁ ଆମ ଅଜାଣତରେ ହେଇଛି ଏ ବିଷୟରେ ଆମେ ପରସ୍ପର କେହି କିଛି ବି ଜାଣିନି ସବୁ ଆମ ଅଜାଣତରେ ହେଇଛି।